ଆପଣ ଦେଖୁଛନ୍ତି ଆମ ଟିଭି। ଚମ୍ପୁଆ ବ୍ଲକ ସଭାଗୃହଠାରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ତଥା ଜିଲ୍ଲା ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଅଛି। ଏହି ଅବସରରେ ଚମ୍ପୁଆର ବିଭିନ୍ନ ପଞ୍ଚାୟତରୁ 242 ଜଣ ଅଭିଯୋଗକାରୀ ତାଙ୍କ ଅଭିଯୋଗ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ବିଶେଷ କରି ଆବାସ ଯୋଜନା, ଭତ୍ତା, ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ଧାନ କିଣାର ଅନିୟମିତତା, ଯୋଗାଣ ବ୍ୟବସ୍ଥା ତଥା ରାସନ କାର୍ଡକୁ ନେଇ ଅଭିଯୋଗମାନ କରାଯାଇଥିଲା। ଏହି ଅବସରରେ ଏସ୍ପି ମିତ୍ରଭାନୁ ମହାପାତ୍ର, ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, PDDRDA ଉଦୟ ଚରଣ ମାଝି, ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଅଶୋକ ଦାସଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। କେନ୍ଦୁଝରରୁ ଉପଜିଲ୍ଲା ପ୍ରତିନିଧି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।